ଢେଙ୍କାନାଳ ଜିଲ୍ଲା ଶ୍ୟାମସୁନ୍ଦରପୁର ବାଇପାସ୍ଠାରେ ଗତ ଶୁକ୍ରବାର ଦିନ ଘଟିଥିଲା ଏକ ବଡ଼ ଦୁର୍ଘଟଣା। ଯାହାକି ସିସିଟିଭି କ୍ୟାମେରାରେ କଏଦ ହୋଇଛି। ଟିକେ ଭଲ ଭାବେ ନଜର ପକାନ୍ତୁ ଏହି ସିସିଟିଭି କ୍ୟାମେରା ଉପରେ। ଏ ହେଉଛି ଢେଙ୍କାନାଳ ଜିଲ୍ଲା 55 ନମ୍ବର ଜାତୀୟ ରାଜପଥ, ଯେଉଁଠିକି ଗତ ଶୁକ୍ରବାର ଦିନ ଏକ ବଡ଼ ଦୁର୍ଘଟଣା ଘଟିଥିଲା। ଏକ ମିନି ଟ୍ରକ୍ର ପଛପାଖ ଚକାରେ ଅସୁବିଧା ଥିବାରୁ ଡ୍ରାଇଭର ଏହାର ମରାମତି କରୁଥିବା ସମୟରେ ପଛପଟରୁ ଆଉ ଏକ ଭାରି ଟ୍ରକ୍ ଆସି ସେହି ଟ୍ରକ୍ଟିକୁ ଧକ୍କା ଦେଇଥିଲା। ଏହି ଟ୍ରକ୍ଟି କଟକରୁ ଅନୁଗୁଳ ଅଭିମୁଖେ ଯାଉଥିବା ଜଣାପଡ଼ିଛି। ଟ୍ରକ୍ଟି ଏତେ ଜୋର ଧକ୍କା ଦେଇଥିଲା ଯେ ମିନି ଟ୍ରକ୍ରେ ପାଖାପାଖି 50 ମିଟର ଦୂର ଆଗକୁ ଚାଲିଯାଇଥିଲା। ଡ୍ରାଇଭର ଜଣଙ୍କ ଢେଙ୍କାନାଳ ସଦର ଥାନା ଅନ୍ତର୍ଗତ ଚୈମ୍ପୁର ଗ୍ରାମର ବୋଲି ଜଣାପଡ଼ିଛି। ତାଙ୍କୁ ପ୍ରଥମେ ଢେଙ୍କାନାଳ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା, ପରେ କଟକ ଏସ୍ସିବି ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଥିଲା। ସେଠାରେ ତାଙ୍କର ମୃତ୍ୟୁ ଘଟିଥିଲା। ତେବେ ଆଉ ଥରେ ଭଲ ଭାବେ ନଜର ପକାନ୍ତୁ ଏହି ଦୃଶ୍ୟ ଉପରେ, କିଭଳି ଥିଲା ସେହି ସମୟର ଚିତ୍ର। ଢେଙ୍କାନାଳରୁ ବିକାଶ ଚନ୍ଦ୍ର ପଣ୍ଡାଙ୍କ ରିପୋର୍ଟ, ମେଟ୍ରୋ ଟିଭି।